ଭାରତୀୟ ଦଳକୁ ଫେରିବେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଓ ୱିକେଟ୍ କିପର ରିଷଭ ପନ୍ଥ। ଆଜି ଇନଷ୍ଟାଗ୍ରାମରେ ସେ ନୂଆ ଅପଡେଟ୍ ଦେଇଛନ୍ତି, ଯେଉଁଠି ସେ ରିହାବିଲେସନ୍ ପାଇଁ MCA ଜଏନ୍ କରିଛନ୍ତି। ଡିସେମ୍ବରରେ ଭୟାବହ କାର୍ ଆକ୍ସିଡେଣ୍ଟର ଶିକାର ହୋଇଥିଲେ, ଏହାପରେ ଡାଉଟ୍ରେ ଥିଲା ଯେ ସେ କମ୍ପିଟେଟିଭ୍ କ୍ରିକେଟ୍ ଖେଳିପାରିବେ କି ନାହିଁ। ବର୍ତ୍ତମାନ ସେ ଇଞ୍ଜୁରୀ ଅପଡେଟ୍ ଦେଇଛନ୍ତି ଓ ସେ ଶୀଘ୍ର ରିକଭର ମଧ୍ୟ କରୁଛନ୍ତି। ଆଶା କରାଯାଉଛି ଯେ ODI ୱାର୍ଲ୍ଡ କପ୍ ପୂର୍ବରୁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ।